ପୁରୀରେ ପଲିଥିନ୍ ବ୍ୟାନ୍ କେତେ ପ୍ରଭାବ ପକାଇଛି ଏବଂ କେତେ ସଚେତନ ଲୋକମାନେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର, ପୁରୀ ବଡ଼ଶଙ୍କ ପରିବା ମାର୍କେଟରେ। ଅକ୍ଷୟ, ଯେଉଁଭଳି ଭାବରେ ଆଜିଠୁ ଡେଡ୍ଲାଇନ୍ ସରିଗଲା, ଆଜିଠୁ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ପୁରୀରେ ମଧ୍ୟ ଆଗରୁ ଜିଲ୍ଲାପାଳ ମଧ୍ୟ ସଚେତନ କରାଉଛନ୍ତି ଏବଂ ନୋ ପଲିଥିନ୍ ଜୋନ୍ ପୁରୀ ଭାବେ ଘୋଷଣା ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁ ଆଜିଠୁ ଡେଡ୍ଲାଇନ୍ ସରିଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ କେତେ ଲୋକ ଗ୍ରହଣ କରୁଛନ୍ତି ଆଉ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା, ଯେଭଳି ଭାବରେ ପଲିଥିନ୍ ଏକ ମହାମାରୀ ରୂପ ନେଉଥିଲା ଏବଂ October 2 ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ପଲିଥିନ୍ ବ୍ୟାନ୍କୁ କାର୍ଯ୍ୟକାରୀ କରାଯାଇଛି ଏବଂ ଏକ ମାସ ସମୟ ହୋଇଥିଲା, ଆଜିଠାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଶେଷ ଭାବେ ଯଦି କହିବା, ତେବେ ପୁରୀ ପୌର ସଂସ୍ଥା ପକ୍ଷରୁ ଗତକାଲି 17 ଦୋକାନ ଉପରେ ଚଢ଼ଉ କରାଯାଇ ପ୍ରାୟ 8,500 ଟଙ୍କା ଆଦାୟ କରାଯାଇଛି ଏବଂ 25 KG ପଲିଥିନ୍ ମଧ୍ୟ ଜବତ କରାଯାଇଛି। ଏବଂ ବିଶେଷ ଭାବେ ଯଦି କହିବା, ତେବେ ଏ ଚଳିତ ମାସ ଭିତରେ 2 କ୍ୱିଣ୍ଟାଲ ପଲିଥିନ୍ ସରକାର ଜବତ କରିଛନ୍ତି ପୁରୀରେ ପ୍ରଶାସନ ପକ୍ଷରୁ। ଏବଂ ଯଦି ଆମେ ଦେଖିବା, ତେବେ ପୁରୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖିବା ଯେ କିଛି କିଛି ଦୋକାନୀ ମଧ୍ୟ କଟନ୍ ବ୍ୟାଗ୍ର ମଧ୍ୟ ବ୍ୟବହାର କଲେଣି ଏବଂ କିଛି କିଛି ପଲିଥିନ୍ର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ ନିହାତି ପକ୍ଷେ ଏହି ସଚେତନତା ଦ୍ୱାରା ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେଲେଣି। ତ କିଛି ପୁରୀ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ପଚାରି ହୋଇଯିବା ସେମାନେ ଏହାକୁ ନେଇ କେତେ ସଚେତନ ହେଲେଣି। ଆଜ୍ଞା, ଯେଉଁ ପଲିଥିନ୍ ଗୋଟେ ମହାମାରୀ ରୂପ ନେଉଥିଲା ଏବଂ କଟକଣା ହେଇଛି, କେମିତି ଦେଖୁଛନ୍ତି ଆପଣ ମାର୍କେଟରେ ହାଲଚାଲ? ନାଇଁ, ଆଜି ପ୍ରାୟ ବନ୍ଦ, ଆମେ ସବୁ ବ୍ୟାଗ୍ ଧରିକିରି ଆସିଛୁ ବଜାର କରିବା ପାଇଁ, ବୁଝିଲେ? ପଲିଥିନ୍ ଆଉ ନାହିଁ, ପ୍ରାୟ 90-95% ପଲିଥିନ୍ ବନ୍ଦ ହେଇଗଲାଣି। ଯେଉଁମାନେ ବି ବନ୍ଦ ଧରିଛନ୍ତି ତାଙ୍କୁ କହୁଛୁ ଫାଇନ୍ ହବ, ତୁମେ ବନ୍ଦ କର। ଆମେ ସବୁ ସଚେତନ ନାଗରିକ, ତ ତେଣୁ ଲୋକମାନଙ୍କୁ ବି ସତର୍କ କରାଉଛୁ। ଆକ୍ଚୁଆଲି ଏଠି ଲୋକାଲ ମାର୍କେଟ ଅପେକ୍ଷା ଯେଉଁମାନେ ଭେଣ୍ଡର, ଯେଉଁ ବଡ଼ ବଡ଼ ଭେଣ୍ଡର, ସେମାନଙ୍କ ଉପରେ କଟକଣା ହେଲେ ଏ ମାର୍କେଟକୁ ଆସନ୍ତାନି? ଆଜ୍ଞା, ଠିକ୍ କଥା, ସେମାନେ ଭେଣ୍ଡରମାନଙ୍କୁ ଯଦି କଟକଣା କରାଯାଆନ୍ତା ମ୍ୟୁନିସିପାଲିଟି ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଆଉ ଏଠି ବିକ୍ରି ନକଲେ ଏଗୁଡ଼ା ଅଟୋମେଟିକ୍ ବନ୍ଦ ହେଇଯାଆନ୍ତା। ମାର୍କେଟରେ ହାଲଚାଲ, ଲୋକ ମଧ୍ୟ ସଚେତନ ହେଲେଣି ପଲିଥିନ୍? ହଁ, ଲୋକମାନେ ପ୍ରକୃତ ସଚେତନ ହେଇଗଲେଣି, ପ୍ରାୟ ବ୍ୟାଗ୍ ଧରିକିରି ଆସୁଛନ୍ତି। ଆଗେ ଯେମିତି ଖାଲି ବ୍ୟାଗ୍ରେ ଆସୁଥିଲେ, ସେମାନେ ଏବେ ବ୍ୟାଗ୍ ଧରିକିରି ଆସୁଛନ୍ତି। ମୁଁ ତ ନିଜେ ବ୍ୟାଗ୍ ଧରିକିରି ଆସୁଛି। ଦେଖନ୍ତୁ, ଲୋକମାନେ ମଧ୍ୟ କଷ୍ଟମରଙ୍କୁ ସଚେତନ କରୁଛନ୍ତି, ସମସ୍ତ ଅଛନ୍ତି, ତ କ'ଣ କହିବେ ପଲିଥିନ୍ ପ୍ରଭାବ କେତେ ଦୂର କଟକଣା କାର୍ଯ୍ୟକାରୀ ହେଇଛି, କେମିତି ମାର୍କେଟ ଦେଖୁଛନ୍ତି? କାର୍ଯ୍ୟକାରୀ ଅବଶ୍ୟ ହେଇଛି, କିନ୍ତୁ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଲେ ସୁବିଧା ହୁଅନ୍ତା। କାରଣ ସରକାରଙ୍କ ତରଫରୁ ଓମଫେଡ଼ କ୍ଷୀର ଆଉ ଯେଉଁ ଆମର ଯେକୌଣସି କ୍ଷୀର, ଦହି, ପାଣି ବଟଲ, କୋଲ୍ଡ ଡ୍ରିଙ୍କ୍ସ, ଏଗୁଡ଼ା ସବୁ ଏଗୁଡ଼ା ଆଜ୍ଞା ବ୍ୟାନ୍ କରନ୍ତୁ। କାରଣ ଗରିବ ଲୋକ ମାନେ ଚୋରା ଚୋରା ବଳୁଥିଲେ ପକେଟ ଧରି ବୁଲି ବିକୁଛନ୍ତି, ତାଙ୍କ ଆମେ ଦୋକାନ ଦୋକାନ ବାହାର ଲୋନ୍ ସେଇଟା ପାଉଛୁ, ସେଥିରେ ଆମେ ଜିନିଷ ବି କିଣୁଛୁ। ତେଣୁ ଏଇଟାକୁ ଆଜ୍ଞା ବନ୍ଦ କରନ୍ତୁ। ବନ୍ଦ କଲାପରେ ଆଜ୍ଞା ବନ୍ଦ କରିବା ପାଇଁ ଡାକୁଛନ୍ତି, ତ ନିହାତି ଯଦି କହିବା, ତେବେ ପରିବା ମାର୍କେଟରେ ଆମେ ଅଛୁ, ଯେଉଁ ପଲିଥିନ୍ ବନ୍ଦର କଟକଣା ଆପଣ କେମିତି ମାର୍କେଟ ଦେଖୁଛନ୍ତି, ଲୋକ କେତେ ସଚେତନ ହେଲେଣି? ନିହାତି ଗୋଟେ ଭଲ ପଦକ୍ଷେପ, ମୁଁ ଭାବୁଛି ପୁରୀରେ ନିହାତି ପକ୍ଷେ 50%ରୁ ଅଧିକ ବୋଧେ କମିଗଲାଣି, ଲୋକ ସଚେତନ ହେଲେଣି ସରକାରଙ୍କ ତରଫରୁ। ଆଉ ସଚେତନ କରିବା ପାଇଁ ଆଉ କିଛି ସୁବିଧା ହେଲେ ଭଲ ହୁଅନ୍ତା, ଗୋଟେ ଗୋଟେ କେବିନ୍ ପକେଇଛନ୍ତି, କିନ୍ତୁ ସବୁବେଳେ ଯଦି ଯେମିତି ବେଳେବେଳେ ପରିକ୍ରମା କରୁ ସେମିତି ନାହିଁ, ଯଦି ପୁରା ଥ୍ରୁ ଆଉଟ୍ ଗୋଟେ ରାଉଣ୍ଡିଂ କରନ୍ତେ ପୁରୀ ଟାଉନ୍ ଭିତରେ, ନିଶ୍ଚୟ ସଚେତନ ହୁଅନ୍ତେ। ତା ସହିତ ପଲିଥିନ୍ ବ୍ୟବହାର କଲେ କ'ଣ ତା'ର କୁପ୍ରଭାବ ପଡ଼ିବ ସେଇଟା ଯଦି କୁହନ୍ତେ ଟିକେ ଲୋକମାନଙ୍କୁ, ତାହେଲେ ଭଲ ହୁଅନ୍ତା। ଖାଲି ଫାକଲା ଧରି ବୁଲୁଛନ୍ତି କହୁଛନ୍ତି, କିନ୍ତୁ ଏଇଆ କଲେ ଏଇଟା ହବ କି ଏଇ ରୋଗ ହବ, ଏଇଟା କଲେ ଆହୁରି ଭଲ ହୁଅନ୍ତା। କିନ୍ତୁ ସରକାରଙ୍କ ପଦକ୍ଷେପ ଆମେ ପସନ୍ଦ କରୁଛୁ, ଆଉ ଲୋକମାନେ ବି ଯାହା ଆମେ ଦେଖୁଛୁ କିଛି ମାନୁଛନ୍ତି, ଯଦି ଆଉ ଟିକେ ସଚେତନ ନିଶ୍ଚୟ ମାନିବେ, ଆଉ ଧରପଗଡ଼ ଯଦି ଆରମ୍ଭ ସରକାର କରିବେ ନିହାତି ଆର ଫଳ ମିଳିବ, ଯାହାକି ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜରିମାନା ହେଉଛି ଆଗକୁ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେବ, ନିହାତି ପକ୍ଷେ ହେବା ଦରକାର। ଯିଏ ଆଉ ଯଦି ଆମେ ବି ନେବୁ, ଆମ ପାଇଁ ବି ହେବା କଥା, ଯଦି ଆମେ ବି ଧରିକି ଯାଉଥିବୁ ପଲିଥିନ୍, ଯଦି ଏଇଭଳିଆ ଦିଗ୍ଦର୍ଶନ ପୋଲିସ ବା ଯେଉଁମାନେ ପ୍ରଶାସନ ଯଦି କରିବେ, ନିଶ୍ଚୟ ଲୋକମାନଙ୍କର ଭୟ ବସିବ, ଭୟଟା ଖରାପ ଦିଗରେ ଯିବାର ଉଚିତ ନୁହେଁ। କାରଣ ଏଇଟା ଗୋଟେ ଭଲ ଜିନିଷ, କାରଣ ପଲିଥିନ୍ ଯୋଗୁଁ ଏଣ୍ଟାୟାର ପଲ୍ୟୁସନ୍ ହେଲାଣି। ଆପଣ ଦେଖିଥିବେ ଏବେ ଲୁଣ ବି ପଲ୍ୟୁସନ୍ ହେଇଗଲାଣି, କାରଣ ଲୁଣ ଯେଉଁଠୁ ଆସୁଛି, ଯେଉଁଠୁ ତିଆରି ହେଉଛି, ସେଠି ପଲିଥିନ୍ର ପ୍ରଭାବ ଏତେ ଯେ ସେ ବିଷ ହେଇଯାଉଛି। ତେଣୁ କିଛି ଆମକୁ ଦାନ କରିବାକୁ ପଡ଼ିବ, ଏଇ ବାବଦରେ ସମସ୍ତେ କିଛି କିଛି ଯଦି ସୂଚିନ୍ତିତ ଇଏ କରିବେ, ନିଶ୍ଚୟ ଆର ଫଳ ମିଳିବ। ଜୟ ଜଗନ୍ନାଥ। ଦେଖନ୍ତୁ, October 2 ରାଜ୍ୟ ସରକାର ଘୋଷଣା କରିଥିଲେ ପଲିଥିନ୍ ବନ୍ଦ କରିବା ପାଇଁ। ଆଜି ଅକ୍ଟୋବର ଆଜ୍ଞା ଯାଇ November 1 ଆଜି ହେଇଛି, ଯେଉଁ ଏଇ ଯେଉଁ ମଝିରେ ଯେଉଁ ଦିନଗୁଡ଼ିକ ସରକାର ସେମିତି ଗୋଟେ କିଛି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ନାହିଁ, ଏବଂ ଆଜି ହଠାତ୍ ଯେଉଁ ଚଢ଼ଉ କରିବେ ଇଏ କରିବେ, ଯେଉଁ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରାଯାଉଛି, ଏଇଟା ଆଦୌ ଠିକ୍ କଥା ନୁହେଁ। ପଲିଥିନ୍ଟା ଯେତିକି ପଇସା, ସେତିକି ପଇସା ଭିତରେ ତାର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ସରକାରଙ୍କୁ ନିହାତି ଚିନ୍ତା କରିବାର ଥିଲା। ତ
ତାପରେ ନିହାତି ପଲିଥିନ୍ଟା ବନ୍ଦ ହେବା ଦରକାର, କାରଣ ଆଜିର ଯେତିକି ପଲିଥିନ୍ ଆଜ୍ଞା ଏବେ ହେଲାଣି, ଗୋଟେ ସର୍ଭେରୁ ଜଣାପଡ଼ିଥିଲା ଯେ ଦ୍ୱିତୀୟ ଏଭରେଷ୍ଟ ପାହାଡ଼ଠୁ ଆହୁରି ଅଧିକ ପଲିଥିନ୍ ଗଦା ହୋଇଯିବ, ଯାହାକି ସୁନାମି ଏବଂ ଭୂମିକମ୍ପର କାରଣ ବୋଲି ମଧ୍ୟ ବହୁତ ପରିବେଶବିତମାନେ କହିଛନ୍ତି। ବନ୍ଦ କରାଯାଇଛି ଏବଂ ନିଶ୍ଚିତ ପକ୍ଷେ ଏ ଯେଉଁ ପଲିଥିନ୍ ବନ୍ଦ ଆପଣ କେମିତି ଦେଖୁଛନ୍ତି ମାର୍କେଟରେ ଯେଉଁ କଟକଣା ହେଇଛି, ପଲିଥିନ୍ ବହୁତ କମିଗଲାଣି ମାର୍କେଟରେ, ଆଉ ଏଇନେ ବର୍ତ୍ତମାନ ପଲିଥିନ୍ ନାହିଁ, ଆଉ କିଛି କିଛି ଲୋକଙ୍କ ପାଖରେ ରହିଛି, ଯଦି ସରକାରଙ୍କ ତରଫରୁ ଲୋକମାନଙ୍କୁ ଚଢ଼ଉ ହୁଏ ତାହେଲେ ପଲିଥିନ୍ ପୁରା ମୁକ୍ତ ହୋଇଯିବ। ସମସ୍ତେ କହୁଛନ୍ତି ଏବଂ ଯଦି କହିବା ତେବେ ବର୍ଷକ ପରିବା ମାର୍କେଟର ସ୍ଥିତି ଦେଖୁଛନ୍ତି ଏବଂ ପଲିଥିନ୍ ବନ୍ଦ କରାଯାଇଛି, ତ ମୋଟାମୋଟି ଭାବେ ପୁରୀର ଅନେକ ଯେଉଁ ଆସନ୍ତି ସହରବାସୀ ଏ ବର୍ଷକ ପରିବା ମାର୍କେଟରେ, ଏ ଯେଉଁ ବର୍ଷକ ପରିବା ମାର୍କେଟରେ ଆପଣ ଦେଖୁଛନ୍ତି ଆଜିର ପଲିଥିନ୍ ପ୍ରଭାବ କେତେ ଦିନ କାର୍ଯ୍ୟକାରୀ ହେଇଛି? ପଲିଥିନ୍ ବ୍ୟାନ୍ ଯେଉଁ କାର୍ଯ୍ୟକ୍ରମଟା ହେଇଛି ତା'ର ଗୋଟେ ବିକଳ୍ପ ବ୍ୟବସ୍ଥା ଆଗୁଆ କରିକିରି ବ୍ୟାନ୍ କାର୍ଯ୍ୟକ୍ରମଟା କରିଥିଲେ ଭଲ ହୋଇଥାନ୍ତା। ଲୋକମାନେ ଘରୁ ବାହାରିଲା ବେଳକୁ ବ୍ୟାଗ୍ଟେ ଧରିକିରି ବାହାରୁଛନ୍ତି, ଏ ବିଷୟରେ ସମସ୍ତେ ପ୍ରାୟ ଅବଗତ ନାହାନ୍ତି, ତେଣୁକରି ପଲିଥିନ୍ଟାର ଗୋଟେ ବିକଳ୍ପ ବାହାର କରିକିରି ପଲିଥିନ୍ ବ୍ୟାନ୍ କରାଯାଇଥାନ୍ତା, ସେଟା ଟିକିଏ ବହୁତ ଭଲ ହୋଇଥାନ୍ତା। ଦେଖନ୍ତୁ ବିକଳ୍ପ ବ୍ୟବସ୍ଥା ପାଇଁ ଯଦି କହିବା ତେବେ ଆମର ଯେଉଁ ଗୋଟେ ଟ୍ରେଣ୍ଡ ରହିଯାଇଥିଲା, ଘରୁ ଆମେ ପଳେଇ ଆସୁଥିଲେ ପଲିଥିନ୍ର ସୁବିଧା ନେଉଥିଲେ, କିନ୍ତୁ ଏବେ କେମିତି ନିଜକୁ ସଚେତନ କରିବାକୁ ପଡ଼ିବ? ଦେଖନ୍ତୁ ଦୁନିଆ ବଦଳିବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ବଦଳେଇବାକୁ ପଡ଼ିବ। ଆମେ ଯେତେବେଳେ ନିଜେ ଗୋଟେ କନା ବ୍ୟାଗ୍ ହଉ କିମ୍ବା ଗୋଟେ କଣ୍ଟେନର ହଉ ଯଦି ଘରୁ ଆମେ ନେଇକି ଆସିବା ତାହେଲେ ହୁଏତ ଆମକୁ ଦେଖିକିରି ଆଉ କିଏ ଶିଖିବେ। ମେନ୍ ମୁଖ୍ୟ କଥା ଆଜ୍ଞା ଯେଉଁ ଜାଗାରେ ପଲିଥିନ୍ ପ୍ରଡକ୍ସନ୍ ହାଉସ୍ ଯେଉଁଠି ହେଉଛି ଫ୍ୟାକ୍ଟ୍ରି ସେଗୁଡ଼ାକ ଆଜ୍ଞା ବନ୍ଦ କରିବା ଦରକାର। ଏଠି ଆଜ୍ଞା ଛୋଟ ଛୋଟ ବ୍ୟବସାୟୀଙ୍କୁ ଏମିତି ଡର ଭୟଭୀତ କରିକି ଏମିତି ଫାଇନ୍ ଆଦାୟ କଲେ ଆର ସମସ୍ୟାର ସମାଧାନ ଇଏ ନୁହେଁ। ଯଦି କହିବା ତେବେ ଆମେ ଦୋକାନରେ ଅଛୁ ଏବଂ ଦେଖିପାରୁଥିବେ କିଛି କିଛି ଦୋକାନୀ ମଧ୍ୟ ଏଭଳି କଟନ୍ ବ୍ୟାଗ୍ ମଧ୍ୟ ରଖିଛନ୍ତି ଏବଂ କଟନ୍ ବ୍ୟାଗ୍ରେ ମଧ୍ୟ ସଚେତନ ହେଲେଣି, ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଏ କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସ୍କ୍ୱାଡ଼ ମଧ୍ୟ ବୁଲିବା ଆରମ୍ଭ ହେଲାଣି। ଏବଂ ଯେହେତୁ ପୁରୀର ଅନେକ ପରିବା ମାର୍କେଟ୍ ରହିଛି, ବିଶେଷ ଭାବେ ଯଦି କହିବା ବଡ଼ଶଙ୍ଖ ହେଉ ବା ଲକ୍ଷ୍ମୀ ବଜାର ହେଉ, ତେଣୁ ସମସ୍ତ ପରିବା ମାର୍କେଟରେ ମଧ୍ୟ ଏଭଳି ସଚେତନତା କରାଯାଇଥିଲା, କିନ୍ତୁ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ମୋଟାମୋଟି ଯଦି ପଚାରିବା ତେବେ ଗୋଟେ ପଟେ କହିଲା ଆପଣ ଦେଖୁଛନ୍ତି ମାର୍କେଟ୍ମାନଙ୍କରେ ଏବେ କଟନ୍ ବ୍ୟାଗ୍ ମଧ୍ୟ ଧରିଲେଣି, ତ ତଥାପି ମଧ୍ୟ କିଛି କିଛି ପଲିଥିନ୍ ବ୍ୟବହାର କରୁଛନ୍ତି, ଏହାର ମୂଳୋତ୍ପାଟନ କେମିତି ହେଇପାରିବ? ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନା ଭେଣ୍ଡର୍ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ନାଇଁ, ଛୋଟ ଛୋଟ ଉଠା ଦୋକାନୀ ରିଟେଲ୍ କାଉଣ୍ଟର୍ ମାନେ ମାନେ ହଠାତ୍ ଗୋଟେ ବ୍ୟବସ୍ଥାକୁ ଗ୍ରହଣ କରିବା ଏତେଟା ସମ୍ଭବପର ନୁହଁ। ତାଙ୍କ ପକ୍ଷରେ ଯେଉଁ କନା ବ୍ୟାଗ୍ ଆସିଛି ସେଇଟା ବି ପ୍ରିଣ୍ଟିଲି ଆଭେଲେବୁଲ୍ ନୁହଁ, ତେଣୁକରି ଖୁଚୁରା ବ୍ୟବସାୟୀଙ୍କ ପାଇଁ କିଛି ଅନ୍ତରତ ପ୍ରତ୍ୟେକ ବ୍ୟବସ୍ଥା ହଠାତ୍ ଲାଗୁ କରିବା ପୂର୍ବରୁ ବା ଜୋରିମାନା ଆଦାୟ କରିବା ପୂର୍ବରୁ କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରିକି ହିଁ କରାଯାଇଥିଲେ ବହୁତ ଭଲ ହୋଇଥାନ୍ତା। ସେ ବ୍ୟବସ୍ଥାଟା ହଠାତ୍ ତରବରିଆ ଭାବରେ କାହାଠୁକୁ ଜୋରିମାନା ଆଦାୟ କରିବା, ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି।